ପିତାମାତାଙ୍କୁ ନିବେଦନ। ପ୍ରିୟ ପିତା ମାତା, ଅଭିଭାବକ, ସାଦର ପ୍ରଣାମ। ଗତ 10 ମାସ ହେଲା ଆମ୍ଭେ ଆପଣଙ୍କର ମୂଲ୍ୟବାନ ଶିଶୁମାନଙ୍କର ଯତ୍ନ ନେଇ ଆସୁଅଛୁ। ଆପଣଙ୍କୁ ଜଣାଥିବ ଯେ ସେମାନେ ବିଦ୍ୟାଳୟକୁ ଆସିବାକୁ ବହୁତ ଭଲ ପାଆନ୍ତି। ଆସନ୍ତା ଖରା ଛୁଟିରେ ଆପଣ ସେମାନଙ୍କ ସହ ଛୁଟି ବିତେଇବେ। ଆସନ୍ତୁ, କେତେ ଗୁଡ଼ିଏ ସକାରାତ୍ମକ ସୂଚନା ସେମାନଙ୍କ ପାଇଁ ଫଳବର୍ତ୍ତୀ ହେବା ପାଇଁ ନିବେଦନ କରିବା। ଅତି କମରେ ଦୁଇଥର ଭୋଜନ ପିଲାଙ୍କ ସହ ନେବେ। କୃଷକମାନଙ୍କର କଠିନ ପରିଶ୍ରମ ଓ ଗୁରୁତ୍ୱ ବିଷୟରେ ଜଣାଇବେ ଓ ଖାଦ୍ୟକୁ ନଷ୍ଟ ନ କରିବା ପାଇଁ ପରାମର୍ଶ ଦେବେ। ସେମାନଙ୍କୁ ଭୋଜନ ପରେ ନିଜର ବାସନ ନିଜେ ସଫା କରିବାକୁ ପରାମର୍ଶ ଦେବେ। ଏହି କାର୍ଯ୍ୟରୁ ପିଲାମାନେ ପରିଶ୍ରମର ସମ୍ମାନ ଶିକ୍ଷା ଲାଭ କରିବେ। ସେମାନଙ୍କୁ ରୋଷେଇ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଅନୁମତି ଦେବେ ଏବଂ ସେମାନଙ୍କୁ ନିଜର ଚଟୁଣି, ସାଲାଡ ନିଜେ କରିବା ପାଇଁ ପ୍ରୋତ୍ସାହିତ କରିବେ। ପ୍ରତ୍ୟେକ ଦିନ ପାଞ୍ଚଟି ଇଂରାଜୀ ଓ ଓଡ଼ିଆ ଶବ୍ଦ ନିଜର ଖାତାରେ ଲେଖିବା ପାଇଁ ସୂଚନା ଦେବେ। ଅତି କମରେ ତିନୋଟି ପଡ଼ୋଶୀଙ୍କ ଘରକୁ ବୁଲିଯିବେ ଏବଂ ସେମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରିବେ। ଅଜା, ଆଈ ସମସ୍ତଙ୍କ ପାଖକୁ ବୁଲିଯିବା ପାଇଁ ଅନୁମତି ଦେବେ, କାରଣ ସେମାନଙ୍କର ସ୍ନେହ ପିଲାଙ୍କ ଉନ୍ନତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଜା ଆଈଙ୍କ ସହ ଫଟୋ ଉଠାଇବା ପାଇଁ ଅନୁମତି ଦେବେ। ପିଲାମାନଙ୍କୁ ନିଜର କାର୍ଯ୍ୟସ୍ଥଳୀକୁ ଭ୍ରମଣ ପାଇଁ ନେବେ ଏବଂ ସେମାନଙ୍କୁ ଆପଣଙ୍କର ପରିବାର ପାଇଁ କଠିନ ପରିଶ୍ରମ କରି ସହଯୋଗ କରୁଥିବାର ଜଣାଇବେ। ଆଞ୍ଚଳିକ ପର୍ବପର୍ବାଣୀ, ବିଭିନ୍ନ ଉତ୍ସବ ଓ ହାଟ ବଜାରକୁ ବୁଲାଇ ନେବେ। ପିଲାମାନଙ୍କୁ ମଞ୍ଜି ବୁଣିବା, ଗଛ ଲଗାଇବା, ପନିପରିବା ଚାଷ ବିଷୟରେ ଉତ୍ସାହିତ କରିବେ। ଆପଣଙ୍କ ପିଲାଦିନ ବିଷୟରେ ଓ ପରିବାର ଇତିହାସ ବିଷୟରେ ପିଲାମାନଙ୍କୁ ଜଣାଇବେ। ମହାପୁରୁଷମାନଙ୍କ ଆତ୍ମକାହାଣୀ ବିଷୟରେ ଜଣାଇବେ। ପିଲାମାନଙ୍କୁ ଦିଆଯାଇଥିବା ଗୃହ କାର୍ଯ୍ୟ ଓ ପ୍ରକଳ୍ପ କାର୍ଯ୍ୟରେ ସାହାଯ୍ୟ କରିବେ। ଏହି ସବୁ କାର୍ଯ୍ୟ ସହ ଖରା ସମୟରେ, ତାପମାତ୍ରା ଅଧିକ ହେବା ସମୟରେ ପିତାମାତାଙ୍କୁ ନିବେଦନ କରାଯାଉଛି, ଆପଣମାନେ ପିଲାମାନଙ୍କୁ ବାହାରକୁ ଛାଡ଼ିବେ ନାହିଁ। ଆସନ୍ତୁ, ଏହି ସୂଚନା ଗୁଡ଼ିକୁ ମିଳିତ ଭାବରେ ପାଳନ କରି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତର କାମନା କରିବା। ଏତିକିରେ ମୁଁ ରହୁଛି। ମହମ୍ମଦ ଓସାମା।